ମୋ ଦାବି ଯଦି ପୂରଣ ଇଏ ଦାବି ଯଦି ପୂରଣ ନ ହୁଏ ମୁଁ ଜିଲ୍ଲାପାଳଙ୍କୁ କହିଛି ଏଠି ଆସି ମୁଁ ଆମରଣ ଅନଶନ କରିବି। ମୁଁ ଆସିଥିଲି ଜିଲ୍ଲାପାଳଙ୍କ ପାଖକୁ ଆମ ଏଇ ଭଦ୍ରକ ଜିଲ୍ଲା ବାରିକପୁର ନିକଟସ୍ଥ ନୟନମଣି ମହାବିଦ୍ୟାଳୟ ସେଠି ଆଜିକି 30 ବର୍ଷ ହେଲା ପ୍ରତିଷ୍ଠିତ। ସେ ବେଶ ଭଲ ଭାବରେ ପୂର୍ବରୁ ତ ପରିଚାଳିତ ହେଉଥିଲା, ବର୍ତ୍ତମାନ ସବ୍ କଲେକ୍ଟର ସେ ପରିଚାଳନା ସମିତିର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ସବୁ ମେମ୍ବର ଅଛନ୍ତି, ଅଧ୍ୟାପକ ଅଛନ୍ତି, କଲେଜର ଅନ୍ୟ କିଛି ଷ୍ଟାଫ୍ ସମ୍ପର୍କ ଅସୁବିଧା ନାହିଁ। ବର୍ତ୍ତମାନ ଯିଏ ଅଧ୍ୟକ୍ଷ ହେଇକି ଆସିଛନ୍ତି ଜଣେ ମହିଳା, ସିଏ ଅଧ୍ୟାପକମାନଙ୍କ କଥା ବି ଶୁଣୁନାହାନ୍ତି, ସେମାନଙ୍କୁ ଦରମା ଦେଉନାହାନ୍ତି, ପରିଚାଳନା କମିଟିରେ ଆମର ଯିଏ ସବ୍ କଲେକ୍ଟର ଅଛନ୍ତି ତାଙ୍କ କଥା ବି ଶୁଣୁନାହାନ୍ତି, କାହାରିକି ସମ୍ମାନ ଦେବାର ସେ ଆଦୌ ଆଗ୍ରହୀ ନୁହନ୍ତି। ତାଙ୍କ ମନ ମୁତାବକ ସେ ମେରିରାଏ ଶାସନ ଚଲେଇଛନ୍ତି, ୟାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବହୁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଅନ୍ତରାୟ ସୃଷ୍ଟି ହେଉଛି। ଅଧ୍ୟାପକମାନେ ଦୀର୍ଘ ଦିନ ଧରିକି ଦରମା ପାଇନାହାନ୍ତି, ଭୋକ ଉପାସରେ ତାଙ୍କର ନିଜର କାର୍ଯ୍ୟ ନିଜର କର୍ତ୍ତବ୍ୟ ସେ ନିଜେ କରୁଛନ୍ତି, କିନ୍ତୁ ଇଏ ଅଧ୍ୟାପିକା ଯିଏ ଆମର ପ୍ରିନ୍ସିପାଲ ଅଧ୍ୟକ୍ଷ ସେ ତାଙ୍କ କାର୍ଯ୍ୟର ଅବହେଳା କରୁଥିବାରୁ ଏମାନେ ଅସନ୍ତୁଷ୍ଟ। ଏମାନେ ମୋତେ ବି ମଧ୍ୟ କହିଲେ, ମୁଁ ସେ କଲେଜରେ ଯେତେବେଳେ କଲେଜ ପ୍ରତିଷ୍ଠା ହେଲା ମୋର ସେଥିରେ ଅବଦାନ ଅଛି, ଆଉ ସେ ସମ୍ପର୍କ ନେଇକି ମୁଁ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ତାଙ୍କୁ ଲିଖିତ ଆକାରରେ ଏବଂ ମୌଖିକ ତାଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲାପାଳ ମହୋଦୟ କହିଲେ ଠିକ୍ ଅଛି, ମୁଁ ସହାନୁଭୂତିର ସହିତ ଏହାର ବ୍ୟବସ୍ଥା ମୁଁ କରିବି, ସମାଧାନ କରିବି, ଆପଣମାନେ ଅଧ୍ୟାପକମାନଙ୍କୁ କୁହନ୍ତୁ ସେ ଟିକିଏ ଧୈର୍ଯ୍ୟ ଧରନ୍ତୁ, ମୁଁ ଏହାର ବ୍ୟବସ୍ଥା ମୁଁ ନିଶ୍ଚିତ କରିବି, କଲେଜ ବଞ୍ଚି ରହିବ, ଭବିଷ୍ୟତରେ କଲେଜ ଉନ୍ନତି କରିବ। ମୋ ଦାବି ଯଦି ପୂରଣ ଇଏ ଦାବି ଯଦି ପୂରଣ ନ ହୁଏ ମୁଁ ଜିଲ୍ଲାପାଳଙ୍କୁ କହିଛି ଏଠି ଆସି ମୁଁ ଆମରଣ ଅନଶନ କରିବି 8 ଦିନ ଭିତରେ। ଜିଲ୍ଲାପାଳ କହିଲେ ଠିକ୍ ଅଛି, ମୁଁ ଏହାକୁ ସବୁ ବୁଝିବି।